କୋଲକାତା ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା ନିଜ ଆଡୁ ହସ୍ତକ୍ଷେପ କଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ହେବ ମାମଲାର ଶୁଣାଣି। ସେପଟେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ସାଇକୋଲୋଜିକାଲ ଟେଷ୍ଟ କରାଇଲା ସିବିଆଇ। ନ୍ୟାୟ ପାଇଁ ସାରା ଦେଶରେ ଜାରି ରହିଛି ଡାକ୍ତରଙ୍କ ବିକ୍ଷୋଭ। କୋଲକାତା ଲଜ୍ଜାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରି ଜୋରଦାର ପ୍ରତିବାଦ କରିବ ବିଜେପି। ଆସନ୍ତାକାଲି ବିଜେପି ବିଧାୟକ ଓ ମଙ୍ଗଳବାର ବିଜେପି ସାଂସଦଙ୍କ ପ୍ରତିବାଦ। ବୁଧବାର ସ୍ୱାସ୍ଥ୍ୟ ଭବନ ଘେରାଉ। ଅଗଷ୍ଟ 23ରେ ମହିଳା ମୋର୍ଚ୍ଚା ପକ୍ଷରୁ ସାରା ରାଜ୍ୟରେ ପ୍ରତିବାଦ। ଭୁବନେଶ୍ୱରରୁ ଠାବ ସିମ୍ବକ୍ସର ନେଟୱାର୍କ ମାମଲାରେ କମିଶନରେଟ୍ ପୁଲିସର ନୂଆ ଖୁଲାସା। ଭୁବନେଶ୍ୱର ଭଳି କଟକରେ ବି ସିମ୍ବକ୍ସ ନେଟୱାର୍କ ଚଳାଇଥିଲା ରାଜୁ ମଣ୍ଡଲ। ରୁଗା ବ୍ୟବସାୟୀ ପରିଚୟ ଦେଇ ମଧୁପାଟନା ରାଜେନ୍ଦ୍ର ନଗରରେ ନେଇଥିଲା ଘର ଭଡ଼ା। ରାଜୁକୁ ଜେରାରେ ତାର ହ୍ୟାଣ୍ଡଲର ବାଂଲାଦେଶର ଅସାଦୁର ଜମାନ ବାବଦରେ ଖୁଲାସା। ଗତବର୍ଷ ଅକ୍ଟୋବରରେ ଅଗରତାଲା ଦେଇ ଆସିଥିଲା ଜମାନ। ସାରା ରାଜ୍ୟରେ ବିଜେଡି ଭିତରେ ବିଦ୍ରୋହର ନିଆଁ। 24 ବର୍ଷର ଶାସକ ଦଳ ଉପରେ ଭାରି ପଡ଼ୁଛି ଦଳୀୟ କନ୍ଦଳ। ଯାଜପୁର ନେଇ କେନ୍ଦୁଝର, ସବୁଠି ବିଜୁ ଜନତା ଦଳର ସ୍ଥିତି ଟଳମଳ। ନିଜ ଗଡ଼ ବଞ୍ଚାଇବାକୁ ଯାଇ ବବି ଦାସ ବି ହେଲେଣି ନା କେଦମ। ଦଳ ଛାଡ଼ୁଥିବା ନେତାଙ୍କୁ ଅଟକାଇବାକୁ କସରତ କରିବି ହେଉଛନ୍ତି ଫେଲ୍। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ବଜ୍ରପାତ ଜନିତ ମୃତ୍ୟୁ। ଗତ 2 ଦିନର ଗଲାଣି 15 ଜଣଙ୍କ ଜୀବନ। ବର୍ଷକୁ ବଜ୍ରପାତରେ ଯାଉଛି ପ୍ରାୟ 300 ଜୀବନ। ରାଜସ୍ୱ ମନ୍ତ୍ରୀ କହିଲେ ବଜ୍ରପାତ ମୃତ୍ୟୁ ଶୂନ୍ୟ କରିବାକୁ ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ ଲାଗିବ 20 ଲକ୍ଷ ତାଳଗଛ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଓ ବଳଭଦ୍ରଙ୍କ ଜନ୍ମୋତ୍ସବ। ଭାଇ ହାତରେ ସ୍ନେହ ଓ ସୁରକ୍ଷାର ଦୋରି ବାନ୍ଧିବେ ଭଉଣୀ। ସେପଟେ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଦୁଇ ଭାଇ ପ୍ରଭୁ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ରାଜଧାନୀରେ ପରିବେଶ ସୁରକ୍ଷାର ମନ୍ତ୍ର ଦେବାକୁ ଯାଇ ରାକ୍ଷୀ କିଣିଲେ ମିଳୁଛି ଗଛ ଉପହାର। ଆଜି ଶ୍ରାବଣ ଶେଷ ସୋମବାର ଉତ୍ସବ ମୁଖରେ ରାଜ୍ୟର ପ୍ରମୁଖ ଶୈବପୀଠ ମହାଦେବଙ୍କୁ ଜଳାଭିଷେକ କରିବାକୁ କାଉଡ଼ିଆଙ୍କ ଭିଡ଼। ବୋଲବମ୍ ହରରବମ୍ ଧ୍ୱନିରେ ପ୍ରକମ୍ପିତ ଶୈବାଳୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।